ନମସ୍କାର ଦର୍ଶକ ବନ୍ଧୁ, ମୋର ସାଙ୍ଗମାନେ, ମୋର ବନ୍ଧୁମାନେ, ଗୁରୁ ଗୁରୁଜନ ବ୍ୟକ୍ତିମାନେ, ପ୍ରଭୁ ଜଗନ୍ନାଥଙ୍କ କୃପାରେ ଆପଣମାନେ ସମସ୍ତେ ଭଲରେ ଥିବେ। ଅଷ୍ଟବକ୍ର ଗୀତାର ପୂର୍ବାଭାସ ତୃତୀୟ ପର୍ଯ୍ୟାୟଟି ଆଲୋଚନା କରିବା। ବୃଦ୍ଧ ପିତାଙ୍କୁ ବୁଝିବାକୁ ହେଲେ ଫଳହୀନ ବୃକ୍ଷ ବୃକ୍ଷରେ ଗଣା ନୁହେଁ, ଏହା ଯେ କେତେ ଦୂର ଠିକ୍। ଦ୍ୱାରପାଳ କହିଲା, ବାଳକ, ବଡ଼ ବୁଢ଼ା ହିଁ ଜ୍ଞାନ ପ୍ରାପ୍ତ କରନ୍ତି ଏବଂ ସମୟାନୁସାରେ ବୃଦ୍ଧ ହୁଅନ୍ତି। ଅଳ୍ପ ବୟସରେ ଜ୍ଞାନ ପ୍ରାପ୍ତି ଅସମ୍ଭବ। ଏଣୁ ତୁମେ ବାଳକ ହୋଇ କିପରି ବୃଦ୍ଧଙ୍କ ପରି କଥା କହୁଛ? ଆଜ୍ଞା ହଁ, ଯେକୌଣସି ଲୋକ ପିଲାରୁ ବଡ଼ ହୋଇଥାଏ, ଆଉ ଜ୍ଞାନ ଆରୋହଣ ଅଳ୍ପ ଅଳ୍ପ ହେବା ପରେ ପରିପକ୍ୱ ବୟସରେ ଜ୍ଞାନ ପ୍ରାପ୍ତ ଅଧିକରେ ପରିଣତ ହୋଇଥାଏ। ଏମିତି କୌଣସି ଲୋକ ନାହିଁ ଯିଏକି ଛୋଟରୁ ପରିପକ୍ୱ ଜ୍ଞାନ ପାଇପାରିଥାଏ। ଅଷ୍ଟବକ୍ର କହିଲେ, ଅମୁକ ବ୍ୟକ୍ତିର ମୁଣ୍ଡରେ ବାଳ ପାଚି ଯାଇଛି, ଏତିକିରେ ସେ ବୁଢ଼ା ହୁଏ ନାହିଁ। ଅବସ୍ଥାରେ ବାଳକ ହେଲେ ମଧ୍ୟ ସେ ଜ୍ଞାନରେ ଶ୍ରେଷ୍ଠ, ତାହାକୁ ଦେବତାମାନେ ବୃଦ୍ଧ କହନ୍ତି। ଅଧିକ ବର୍ଷ ହୋଇଗଲେ, ବାଳ ପାଚିଗଲେ, ଧନ ବଢ଼ିଗଲେ, ଅଧିକ ଭାଇ ବନ୍ଧୁ ହୋଇଗଲେ କେହି ବୁଢ଼ା ହୋଇଯାଏ ନାହିଁ। ଋଷିମାନେ ଏପରି ନିୟମ କରିଛନ୍ତି ଯେ ବ୍ରାହ୍ମଣମାନଙ୍କ ମଧ୍ୟରେ ଯେ ଅଙ୍ଗ ସହିତ ସମସ୍ତ ବେଦକୁ ସ୍ୱାଧ୍ୟାୟ କରିଛନ୍ତି ତଥା ବକ୍ତା ଅଟନ୍ତି, ସେ ହିଁ ବୃଦ୍ଧ ଅଟନ୍ତି। ଆଜ୍ଞା ହଁ, ଧନର ଅଧିକତ୍ୱ, ବୟସର ଅଧିକତ୍ୱ, ଭାଇ ବନ୍ଧୁର ଅଧିକତ୍ୱ, ଏସବୁ କେବେ ମଣିଷକୁ ବୃଦ୍ଧ ଆସନ ଦେଇପାରେ ନାହିଁ। ତାହେଲେ ଦେଇପାରେ କେତେବେଳେ? ଯେତେବେଳେ ବ୍ରାହ୍ମଣମାନଙ୍କ ମଧ୍ୟରେ ଅଙ୍ଗ ସହିତ ସମସ୍ତ ବେଦକୁ ସ୍ୱାଧ୍ୟାୟ କରନ୍ତି। ଯେଉଁ 4 ପ୍ରକାର ବେଦ ରହିଛି, ବ୍ରାହ୍ମଣ ଯେହେତୁ ବେଦପ୍ରିୟ, ସେ ବେଦକୁ ଯେତେବେଳେ ସେ ସ୍ୱାଧ୍ୟାୟ ରୂପରେ ଗ୍ରହଣ କରନ୍ତି ଏବଂ ବକ୍ତା ଅଟନ୍ତି, ସେତେବେଳେ ଆମେ ଜାଣିବା ସେ ଜଣେ ବୟୋଜ୍ୟେଷ୍ଠ ବୃଦ୍ଧ। ଦ୍ୱାରପାଳ କହିଲେ, ମୁଁ ରାଜସଭାରେ ବନ୍ଦିତ ସହିତ ମିଶିବା ପାଇଁ ଆସିଛି। ବନ୍ଦୀ ଅର୍ଥାତ କିଏ ଆଜ୍ଞା? ଯିଏ ଶାସ୍ତ୍ରୋକ୍ତ ଅଟନ୍ତି, ଶାସ୍ତ୍ରାର୍ଥ ପାଇଁ ସେଠି ଅର୍ଥରୁ ଅନର୍ଥ ବୁଝେଇବା ପାଇଁ ଯିଏ ରହିଛନ୍ତି, ତାଙ୍କୁ ବନ୍ଦୀ ଭାବରେ ରଖାହେଇଛି। ଆପଣଙ୍କର ମନେ ଥିବ। ତୁମେ ପଦ୍ମଫୁଲର ମାଳା ଧାରଣ କରିଥିବା ମହାରାଜ ଜନକଙ୍କୁ ମୋର ଆଗମନର ସୂଚନା ଦିଅ ଏବଂ ଦ୍ୱାରପାଳ ଆସି ତୁମେ ମୋତେ ବିଦ୍ୱାନମାନଙ୍କ ସହିତ ଶାସ୍ତ୍ରାର୍ଥ କରିବାର ଦେଖିବ। ତା ସଙ୍ଗେ ସଙ୍ଗେ ବିବାଦ ବଢ଼ିଯିବା ପରେ ତୁମେ ବନ୍ଦୀଙ୍କୁ ପରାସ୍ତ ହେବାର ଦେଖିବ। ତାହେଲେ ବନ୍ଦୀ ସେଠୁ ଫେରିବେ କେମିତି? ଯେତେବେଳେ ସେ ପରାସ୍ତ ହେବେ ଏବଂ ଜ୍ଞାନର ଚର୍ଚ୍ଚାରେ ସେ ନିଜକୁ ସମସ୍ତଙ୍କ ଠାରୁ ଅଧିକତ୍ୱ ପାରଦର୍ଶିତା ଦେଖାଇ ପାରିବେ, ସେତେବେଳେ ସେ ସେଠୁ ମୁକ୍ତ ହୋଇ ଆସିବେ। ଆଜି ସମ୍ପୂର୍ଣ୍ଣ ସଭାସଦ ଚୁପଚାପ ବସି ରହିବେ ତଥା ରାଜା ଏବଂ ତାଙ୍କର ପ୍ରଧାନ ପୁରୋହିତଙ୍କ ସହିତ ପୂର୍ଣ୍ଣତଃ ବିଦ୍ୱାନ ବ୍ରାହ୍ମଣ ମୋର ଲଘୁତା ଅଥବା ଶ୍ରେଷ୍ଠତ୍ୱ ପ୍ରତ୍ୟକ୍ଷ ଦେଖିବେ। ଲଘୁତା ଅର୍ଥାତ ଯେଉଁଟାକି କମ୍ ଭାବ କୁହନ୍ତି, ଏବଂ ଶ୍ରେଷ୍ଠତା ଯେଉଁଟାକି ମହାନତା। ଦ୍ୱାରପାଳ କହିଲେ, ଯେଉଁଠି ସୁଶିକ୍ଷିତ ବିଦ୍ୱାନମାନଙ୍କର ପ୍ରବେଶ ହେଉଛି, ସେଠାରେ ଯେ ଯଜ୍ଞ ମଣ୍ଡପର ତୁମ ପରି ତାର 12 ବର୍ଷର ବାଳକଙ୍କର ପ୍ରବେଶ ହେବା କିପରି ସମ୍ଭବ? 12 ବର୍ଷର ବାଳକ ସେତେବେଳେ ଥିଲେ ଅଷ୍ଟବକ୍ର ମୁନି। ସେତେବେଳେ ତ ସେ ଜାଗାରେ ବସିବା ପାଇଁ ସମସ୍ତଙ୍କର ନିଷେଧାଚରଣ ରହିଛି, କାହିଁକିନା ସମସ୍ତେ ନିଷେଧ କରନ୍ତି ଛୋଟ ଛୁଆ ସେଠି ବସିବା ଅନୁଚିତ। ତଥାପି ମୁଁ କୌଣସି ଉପାୟରେ ତୁମକୁ ଏହା ଭିତରେ ପ୍ରବେଶ କରିବାର ପ୍ରଯତ୍ନ କରିବି। ତୁମେ ମଧ୍ୟ ଭିତରକୁ ଯିବା ପାଇଁ ଯଥୋଚିତ ପ୍ରଯତ୍ନ କର। ଏହି ନରେଶ ତୁମର କଥା ଯେପରି ଶୁଣିପାରିବେ, ତୁମେ ଯଜ୍ଞ ମଣ୍ଡପରେ ସେତିକି ଦୂରରେ ରହି ନିଜର ଶୁଦ୍ଧ ବଚନ ଦ୍ୱାରା ତାଙ୍କର ସ୍ତୁତି କର। ମୁଁ ସିନା ସେ ଭିତରେ ପ୍ରବେଶ କରିବାର ସାହାଯ୍ୟ କରିବି, କିନ୍ତୁ ତୁମେ ଏମିତି କିଛି ବାକ୍ୟାଳାପ କରିବ, ଏମିତି କିଛି ମନ୍ତ୍ର ବିଦିତ କରିବ, ଧ୍ୱନି କରିବ, ଯେଉଁଟାକି ରାଜାଙ୍କ କାନରେ ପଶିପାରିବ, ସେ ତୁମକୁ ଆସିବାର ଅନୁମତି ଦେବେ। ଏଣୁ ସେ ପ୍ରସନ୍ନ ହୋଇ ତୁମକୁ ପ୍ରବେଶ କରିବାର ଆଜ୍ଞା ଦେଇଦେବେ ତଥା ତୁମର ଯେକୌଣସି କାମନା ସେ ପୂର୍ଣ୍ଣ କରିବେ। ଅଷ୍ଟବକ୍ର କହିଲେ, ରାଜା, ଆପଣ ଜନକ ବଂଶର ଶ୍ରେଷ୍ଠ ପୁରୁଷ ଅଟନ୍ତି, ସମ୍ରାଟ ଅଟନ୍ତି। ଆପଣଙ୍କର ଏଠାରେ ସବୁ ପ୍ରକାର ଐଶ୍ୱର୍ଯ୍ୟ ପରିପୂର୍ଣ୍ଣ। ବର୍ତ୍ତମାନ ସମୟରେ କେବଳ ଆପଣ ଆପଣଙ୍କର ଉତ୍ତମ ଯଜ୍ଞ କର୍ମର ଅନୁଷ୍ଠାନ କରୁଛନ୍ତି, ଅଥବା ପୂର୍ବ କାଳରେ ଏକମାତ୍ର ରାଜା ଯଯାତି ଏପରି କରୁଥିଲେ। ଆମେ ଶୁଣିଥିଲୁ ଯେ ଆପଣଙ୍କର ଏହି ବନ୍ଦୀ ନାମକ ପ୍ରସିଦ୍ଧ କୌଣସି ବିଦ୍ୱାନ ଆସିଛନ୍ତି, ଯେ ବାଦ ବିବାଦର ମର୍ମ ଜାଣିଥିବା ଯେ କେତେ କେତେ ବୃଦ୍ଧ ବ୍ରାହ୍ମଣଙ୍କୁ ଶାସ୍ତ୍ରାର୍ଥରେ ହରାଇ ବଶ କରିଛନ୍ତି ଏବଂ ଆପଣ ଦେଇଥିବା ଲୋକଙ୍କ ଦ୍ୱାରା ସେହି ସମସ୍ତଙ୍କୁ ନିଶଙ୍କ ଭାବରେ ପାଣିରେ ବୁଡ଼ାଇ ଦେଇଛନ୍ତି। ଶାସ୍ତ୍ରର ବେଦବିତ୍ ତତ୍ତ୍ୱ ବିତର୍କ ତର୍କ ଆଲୋଚନା ପର୍ଯ୍ୟାଲୋଚନାରେ ଯେ କମିଯାଏ, ତାଙ୍କୁ କ'ଣ ପାଣିରେ ବୁଡ଼େଇବାଟା ଯଥାର୍ଥ ଅଟେ? ଏହା କ'ଣ ପଣ୍ଡିତମାନଙ୍କର ମତ ଅଟେ? ନୁହେଁ ନା। ଜଣେ ବାକ୍ୟ ଯୁଦ୍ଧରେ ଯଦି ପରାସ୍ତ ହେଲା, ତାକୁ ବୁଝେଇବାକୁ ଚେଷ୍ଟା କରନ୍ତୁ ନା। ତାଙ୍କର ଥିଲା ଗୋଟିଏ ନିୟମ ଯେ ଜ୍ଞାନର ସୀମାର ପରାସ୍ତ ହୁଏ, ତାଙ୍କୁ ପାଣିରେ ବୁଡ଼େଇ ବନ୍ଦୀ କରି ରଖନ୍ତି। ଦେଖିବା ପରବର୍ତ୍ତୀ ସମୟରେ ପାଣିରୁ ସେ କେମିତି ବାହାରିଛନ୍ତି ଏବଂ ବନ୍ଦୀରୁ କେମିତି ମୁକ୍ତ ପାଇଛନ୍ତି।